ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 15 ତାରିଖ, ଶୁକ୍ରବାର। ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ କଲର୍ର ସବସ୍କ୍ରାଇବର ବଟନକୁ ଚିପି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଆଉ ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅର୍ଥମନ୍ତ୍ରୀଙ୍କ 8ଟି ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀଙ୍କ କରିଥିବା 20 ଲକ୍ଷ କୋଟି ଟଙ୍କା ଆର୍ଥିକ ପ୍ୟାକେଜ ବାବଦରେ ତଥ୍ୟ ଦେଇଛନ୍ତି। ଏହି ତଥ୍ୟକୁ ମୁଁ ବିସ୍ତାର ଭାବେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଦୁର୍ବ୍ୟବହାର ଘଟଣା ତଦନ୍ତର ନିର୍ଦ୍ଦେଶ ଦେଲେ ସରକାର। ବାଲିଆପାଳ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ପ୍ରବାସୀ ଓଡ଼ିଆ ଶ୍ରମିକ ପ୍ରତି ଦୁର୍ବ୍ୟବହାର ଘଟଣାର ତଦନ୍ତ ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଅମିତାଭ ବଚ୍ଚନ ଆଉ ଆୟୁଷ୍ମାନଙ୍କ ଫିଲ୍ମ ଗୁଲାବ ଓ ସୀତାବକୁ ନେଇ ଆସିଲା ଖବର। ସିନେମା ଘରରେ ରିଲିଜ୍ ହେବ ନାହିଁ ଏହି ଫିଲ୍ମ। ଏନେଇ ଉଭୟ ଅମିତାଭ ଆଉ ଆୟୁଷ୍ମାନ ନିଜର ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଏହାକୁ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଦେଖାଯିବ। ଏହି ଫିଲ୍ମଟି ଜଣେ ଭଦ୍ର ଯୁବକ ଓ ତାଙ୍କର ନିଆରା ଘର ମାଲିକଙ୍କର କାହାଣୀ ଉପରେ ଆଧାରିତ। ସାମ୍ନାକୁ ଆସିଲା ସତ, ଚାଇନାରେ 230 ସହରରେ କରୋନା ଆକ୍ରାନ୍ତ। କରୋନା ଭାଇରସର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଚାଇନାର ଆଉ ଏକ ମୁଚ୍ଛ ଧରା ପଡ଼ିଛି। ହୁବେଇ ଆଉ ମନଲ୍ୟାଣ୍ଡ ଚାଇନା ଏବଂ ଆଉ ଗୋଟେ ଦୁଇଟି ସ୍ଥାନରେ କରୋନା ବିସ୍ତାର ହୋଇଥିବା କଥା କହୁଥିଲା ଚୀନ, ହେଲେ ଏସବୁ ପୁରା ମିଛ। ଚାଇନାର ମିଲିଟାରୀ ନ୍ୟାସନାଲ ୟୁନିଭର୍ସିଟି କରୋନାକୁ ନେଇ ଏକ ଡାଟା ଲିକ୍ କରିଛି। ରିପୋର୍ଟ ଅନୁଯାୟୀ ଏବେ 6,40,000 ଜଣ କରୋନା ଆକ୍ରାନ୍ତ ଚାଇନାରେ ଅଛନ୍ତି। ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଠିକଣା, ଜାଗା ଆଉ ନମ୍ବର ଆଦି ଏକ ସର୍ଭର ଜରିଆରେ ସେଭ୍ କରି ଚାଇନା ସରକାର ରଖିଥିବା କଥା ଜଣାପଡ଼ିଛି। କରୋନାର 24 ଘଣ୍ଟାର ଅପଡେଟ୍ ଦେଲେ ରାଜ୍ୟ ସରକାର। ଓଡ଼ିଶା କରୋନା, ରାଜ୍ୟରେ କାଲି 86 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ 624କୁ ବୃଦ୍ଧି ପାଇଲା। ଗଞ୍ଜାମରେ କେବଳ ବୃଦ୍ଧି ପାଇଲା 252କୁ। ଭାରତରେ ବର୍ତ୍ତମାନ ସୁଦ୍ଧା 78,003 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 26,234 ଏବଂ ମୃତ୍ୟୁ ଘଟିଛି 2,549 ଜଣଙ୍କର। କରୋନାରେ ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ କିଛି ପରାମର୍ଶ। ଘରେ ଥିବା ବୟସ୍କ କିମ୍ବା ଭିନ୍ନକ୍ଷମ ଲୋକଙ୍କ ହାତକୁ 6ରୁ 8 ଥର ଧୁଅନ୍ତୁ। ହାତକୁ ବାରମ୍ବାର ମୁହଁ ପାଖକୁ ନ ନେବାକୁ ପରାମର୍ଶ ଦିଅନ୍ତୁ। ତାଙ୍କର ଯତ୍ନ ନେଲାବେଳେ ନିଜ ହାତକୁ ଭଲ ଭାବରେ ଧୁଅନ୍ତୁ। ତାଙ୍କ କପଡ଼ା ନିୟମିତ ଧୁଅନ୍ତୁ। ସେମାନଙ୍କୁ ଘରୁ ବାହାରକୁ ଛାଡ଼ନ୍ତୁ ନାହିଁ। ସେମାନେ ବ୍ୟବହାର କରୁଥିବା ଚେୟାର, ରିମୋଟ୍ ଆଦିକୁ ସଫା ରଖନ୍ତୁ। ୱେଲମାର୍କ ଲୋ ପ୍ରେସରର ରୂପ ନେଲା ଲଘୁଚାପ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ରାଜସ୍ୱ ମନ୍ତ୍ରୀ। କରୋନା ଆକ୍ରାନ୍ତ ବେଳେ ବାତ୍ୟାର ଆଶଙ୍କା। ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବରରେ ସୃଷ୍ଟ ହୋଇଥିବା ଏକ ଲଘୁଚାପ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି। ଏହାର ପ୍ରଭାବ ଏତେ ଓଡ଼ିଶା ଉପରେ ପଡ଼ିବ ନାହିଁ, ତଥାପି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ମଧ୍ୟ ହୋଇପାରେ। 16 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। 16, 17, 18, 19 ଏବଂ 20 ତାରିଖରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ବହିପାରେ। ବିଜୟ ମାଲିକାଙ୍କୁ ଝଟକା, 28 ଦିନ ଭିତରେ ଫେରିପାରନ୍ତି ଭାରତ। ପଳାତକ ମଦ ସମ୍ରାଟ ବିଜୟ ମାଲିକାଙ୍କୁ ବ୍ରିଟେନର ଝଟକା। ପୁଣି ଥରେ ବ୍ରିଟେନର କୋର୍ଟ ମାଲିଆଙ୍କୁ ଝଟକା ଦେଇଛି। ଭାରତକୁ ଫେରିବା ମାମଲାରେ ସୁପ୍ରିମକୋର୍ଟ ଯିବା ପାଇଁ ମାଲିଆ ଅନୁମତି ଆବେଦନ ବ୍ରିଟେନ ହାଇକୋର୍ଟରେ କରିଥିଲେ, କିନ୍ତୁ ଏହାକୁ ଖାରଜ କରାଯାଇଛି। ଏହି ଆବେଦନ ଖାରଜ ହେଲା ପରେ ତାଙ୍କ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ଭାରତ ସେ 28 ଦିନ ଭିତରେ ଆସି ପହଞ୍ଚି ପାରନ୍ତି। 15,000 ଟଙ୍କାରୁ କମ୍ ଦରମା ପାଉଥିବା କର୍ମଚାରୀମାନଙ୍କୁ ଇପିଏଫ୍ ଦେବେ ସରକାର। ଯେଉଁମାନଙ୍କର ଦରମା 15,000 ଟଙ୍କାରୁ କମ୍, ସେମାନଙ୍କୁ ପିଏଫ୍ ଦେବେ ସରକାର। ଏହିପରି କର୍ମଚାରୀମାନଙ୍କର ବେତନର 24% ସରକାର ସେମାନଙ୍କର ପିଏଫ୍ରେ ଜମା କରିବେ ବୋଲି କହିଛନ୍ତି। କରୋନା ମୁକାବିଲା ପାଇଁ ରାଷ୍ଟ୍ରପତି ଗୋଟେ ବର୍ଷ ପାଇଁ 30% କମ୍ ଦରମା ନେବେ। ରାମନାଥ କୋବିନ୍ଦ ପିଏମ୍ କେୟାର ଫଣ୍ଡରେ ଗୋଟେ ବର୍ଷ ପାଇଁ 30% ଦରମା ଦାନ କରିବେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର ଦେହାନ୍ତ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ତାଙ୍କର କାଲି ରାତିରେ 98 ବର୍ଷ ବୟସରେ ପରଲୋକ ଘଟିଥିଲା। ସେ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.